ଏବଂ ଦର୍ଶକ ଆମେ ଧବଳେଶ୍ୱର ପୀଠରୁ ମନେଇକି ଜାଣିବା ଗୋଟେ ଚୋର ଥରେ ଧଳା ବହଳ ନେଇକି ଆସିଥିଲା ସବୁ ଧବଳେଶ୍ୱର କଳା ବହଳ କରିଦେଲେ। ସେଇ ଜାଗାରେ ଆଜି ବୁଲୁଛୁ। ସେ ଜାଗା ଆଜି କାର୍ତ୍ତିକ ମାସର ଚତୁର୍ଥ ସମୟରେ ଭକ୍ତଙ୍କ ସମାଗମ ଦେଖନ୍ତୁ। ଏହି ଭକ୍ତମାନେ କେତେ ପରିମାଣରେ କେତେ ଆଜି ଭିଡ଼ ହେଇଛନ୍ତି, ଭକ୍ତମାନେ କେତେ ପରିମାଣରେ ଭିଡ଼ ହେଇଛନ୍ତି ଆପଣମାନେ ଦେଖନ୍ତୁ। जय भोलेनाथ। हर महादेव। सोमनाथ। देखनी खाली कहूँ आसा चलो चलो चल चलो Hello.